नमस्कार मुस्नेथा पुणी युद्ध आड़कु मुहाँ विश्व पुणी मुहांमुही हेबाकु जाउछंती दुई सुपर पावर आधिपत्य युद्धास्त्र संपद और नेतृत्व नुहे एथर युद्ध होइपारे वाणिज्य कु नै व्यवसाय कु नै विश्वर दुई महाशक्ति एथिलागि आरंभ करिछंती प्रस्तुति पूर्वरु आरंभ होइछि पूर्व प्रस्तुति जहाकु नै बढ़ि जाइछि अमेरिका समेत अधिकांश पश्चिम देशर चिंता एमिति प्रस्तुति जहां आगरु केबे भी होइ नथिला रूसिया चीन सीमारे आरंभ होइछि विश्वर सबुठु बड़ समरसज्या वोस्ट रूसिया भाषा रे जहार अर्थ होइछि पूर्व दिग अर्थात रूसिया एबे आरंभ करिछि पूर्व को देखिबाकु रूसिया आरंभ करिछि पूर्वरे जोरदार प्रस्तुति केतेक विशेषज्ञों मतरे एहा हेउछि पूर्वरु प्रस्तुति बा पूर्व प्रस्तुति जा बढ़ाई देछि सारा विश्ववासी को चिंता रूसियो इतिहास रे एहा सर्वप्रथम आधुनिक रूसिया रे एभली केबे भी होइ नथिला एथिलागी अनेक प्रस्तुति एथिलागी अनेक आयोजन कारण एहा हेउछि सर्वबृहत् 3 लक्ष रु अधिक सैनिक हजार रु अधिक एयरक्राफ्ट 36,000 लड़ुआ युद्धजान एथिरे भाग नेउछंती शताधिक नौभेला भाग नेउछंती एकाधिक देश एही विशाल प्रस्तुतिर ना भस्टक भस्टक 2018 रूसीय भाषा रे जहार अर्थ पूर्व पूर्व दिगरे पूर्व दिगर सहयोगी को नहीं रूसिया आरंभ करिछि पूर्व प्रस्तुति द्वितीय विश्वयुद्ध परे रूसिया आरंभ करिछि सबुठु बड़ सामरिक अभ्यास भस्टक 2018 एहि विराट समराभ्यास हेउछि पूर्व रूसियार एक उपकूलवर्ती सहर भ्लाडिभोस्टक रे एथिरे भाग नेउछंती रूसीय सेनार शह शह डिविजन रेजिमेंट और फ्लीट एहा हेउछि एक सुचिंतित सुनियोजित सुविकसित क्षमता परीक्षण निज शक्ति और सामर्थ्यर निज शक्ति और त्रुटि को जानी से ही अनुजाई रणनीति प्रस्तुत करने को यह एक विशाल अभ्यास निजर शत्रुर दुर्बलता और साथी सामर्थ्य को निज शक्ति रे परिणत करने लगी रूसियार एही नूतन प्रयास एही विशाल सामरिक अभ्यास रे रूसिया सह भाग नेउछंती यार सामरिक सहयोगी चीन रो सैनिक एहा सह रूसिया और चीन रो पड़ोसी मंगोलिया रो सैनिक मध्य एही सामरिक अभ्यास रे अंशग्रहण करछंती एही सामरिक अभ्यास रे 36,000 रु अधिक सामरिक जान और जंत्रांश एक संगे काम करिवे यहा भितरे रहिबो टैंक मानव बाही और मानव रहित युद्धास्त्र लड़ुआ जान इत्यादि देशर 9 ट्रेनिंग रेंज और सीमार 3 सागर रे एहा एक संगे करा दिबो जापान सागर बेरिंग सी एवं ओखोटस्क रे पैंतरा मारिबे रूसिया और तार सहयोगी नौबाहिनी ता छड़ा 4 एयरबेस भी एही समराभ्यास रे शामिल हेबो मंगलवार और बुधवार प्रस्तुति और योजना लागि दिया जिवो गुरुवार थारु चालिबो प्रकृत युद्ध भली स्थिति जहां
ପାଞ୍ଚ ଦିନ ଧରି ଚାଲିବ। ଏକ ଅର୍ଥନୈତିକ ମଞ୍ଚର ଉଦ୍ଘାଟନୀ ଅବସରରେ ଏହାର ଶୁଭାରମ୍ଭ କରିବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଉତ୍ସବର ପ୍ରମୁଖ ଅତିଥି ହେଉଛନ୍ତି ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ରାଷ୍ଟ୍ରପତି ଜି ଜିନ୍ପିଙ୍ଗ। ସପ୍ତାହେ ଧରି ଚାଲିବ ଏହି ସମରାଭ୍ୟାସ। ଏହା ପୂର୍ବରୁ ଶୀତଳ ଯୁଦ୍ଧ ସମୟରେ ବା ତତ୍କାଳୀନ ୟୁଏସ୍ଏସ୍ଆର୍ ନିଜର ସବୁଠୁ ବଡ଼ ସାମରିକ ଅଭ୍ୟାସ କରିଥିଲା। 1981 ମସିହାରେ ହୋଇଥିବା ଏହି ଯୁଦ୍ଧ ଅଭ୍ୟାସରେ ଭାଗ ନେଇଥିଲେ ପ୍ରାୟ 1.5 ଲକ୍ଷ ସୈନିକ, ଯାହାର ନାଁ ଥିଲା ଜାପାଡ 81। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱ ଇତିହାସର ସବୁଠୁ ବଡ଼ ସମରାଭ୍ୟାସ, ସଂଖ୍ୟା, ଆକାର ଓ ଭୟାବହତାକୁ ନେଇ ଚିନ୍ତାରେ ସାରା ବିଶ୍ୱ। କହିବାକୁ ଗଲେ ରୁଷିଆରେ ହେଉଛି ଅଭ୍ୟାସ, କିନ୍ତୁ ଏହାର ସ୍ୱର 9000 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଉଛି। ତିଆରି ହେଉଛି ନୂଆ ସମୀକରଣ, ଏହାସହ ତିଆରି ହେଉଛି ନୂଆ ରଣନୀତି, ଯାହା କେବଳ ରୁଷିଆ ଓ ଚୀନ୍ ନୁହେଁ, ସାରା ବିଶ୍ୱକୁ ପ୍ରଭାବିତ କରିବ। ହରୁଛି ଆମେରିକା, ଚିନ୍ତାରେ ୟୁରୋପ, ଆଶଙ୍କାରେ ବିଶ୍ୱବାସୀ, ଏକାଠି ହୋଇଛନ୍ତି ଦୁଇ ସୁପର ପାୱାର। ବଦଳିବାକୁ ଯାଉଛି କି ଇତିହାସ, ହେବାକୁ ଯାଉଛି ମହାମେଣ୍ଟ। ଶତ୍ରୁର ଶତ୍ରୁ ମିତ୍ର, ଏକଥାକୁ ପୁଣି ପ୍ରମାଣିତ କରିଛି ଚୀନ ଓ ରୁଷିଆ ଏକାଠି ହେବା। ରୁଷିଆରେ ଗୋଟିଏ ଗୋଟିଏ ଗୁଳି ଓ ବିସ୍ଫୋରଣର ସ୍ୱର ସେଠାରୁ 9000 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଉଛି। ଚୀନ ଓ ରୁଷିଆର ଦୋସ୍ତିରେ ଜଳୁଛି ଆମେରିକା। ଟ୍ରମ୍ପଙ୍କୁ ଡରାଇବାକୁ ପୁତିନ ଓ ସି ଜିନ୍ପିଙ୍ଗଙ୍କ ଯୁଗଳବନ୍ଦୀ, ଚାଲିଛି ବଡ଼ ସଂଘର୍ଷର ପୂର୍ବ ପ୍ରସ୍ତୁତି। ଅଷ୍ଟକ 2018କୁ ନେଇ ଏ ହେଉଛି ନାଟୋର ବୟାନ, ଯାହା ଦର୍ଶାଉଛି ଏହାକୁ ନେଇ କେତେ ଚିନ୍ତିତ ସାରା ବିଶ୍ୱ। ନାଟୋର ପ୍ରବକ୍ତାଙ୍କ ମତରେ ସବୁ ଦେଶର ସାମରିକ ଅଭ୍ୟାସ କରିବାର ଅଧିକାର ରହିଛି, କିନ୍ତୁ ଏହା ସ୍ୱଚ୍ଛ ଓ ସ୍ପଷ୍ଟ ହେବା ଆବଶ୍ୟକ। ରୁଷିଆର ଆକ୍ରାମକ ମନୋଭାବ, ସାମରିକ ଖର୍ଚ୍ଚ ବୃଦ୍ଧି ସାରା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ। ସେଭଳି ସାମରିକ ଅଭ୍ୟାସ ସେତେବେଳେ କରାଯାଉଛି ଯେତେବେଳେ ରୁଷିଆ ସହ ପଶ୍ଚିମ ଦେଶର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଖାସ୍ କରି ୟୁକ୍ରେନ୍ ଓ ସିରିଆରେ ଚାଲିଥିବା ସଂଘର୍ଷକୁ ନେଇ ବିବାଦରେ ରହିଛି ରୁଷିଆ, କିନ୍ତୁ ଆମେରିକାର କିଛି ରକ୍ଷା ବିଶେଷଜ୍ଞ ଭୋଷ୍ଟକ 2018ର ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ଏହି ସମରାଭ୍ୟାସର ସଂଖ୍ୟାକୁ ବଢ଼ାଇ ଚଢ଼ାଇ ଦେଖାଯାଉଛି। 2014ରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଥିଲା, ଯେତେବେଳେ ରୁଷିଆ କହିଥିଲା ସମରାଭ୍ୟାସରେ ଭାଗ ନେଉଛନ୍ତି ପ୍ରାୟ 1 ଲକ୍ଷ ସୈନିକ, କିନ୍ତୁ ବୋଧହୁଏ ତାଙ୍କୁ ଏ ସଂଖ୍ୟା ଭଲ ଲାଗିଲାନି, ସେଥିପାଇଁ ରୁଷିଆ ଏହି ସଂଖ୍ୟା ବଢ଼ାଇ 1,55,000କୁ ବଢ଼ାଇ ଦେଲେ। ସେଭଳି ଚିନ୍ତାରେ ପଡ଼ିଯାଇଛି ପୁରା ଏସିଆ, କାରଣ ରୁଷିଆ ଚୀନର ଏକାଠି ହେବା ଅନ୍ୟମାନଙ୍କ ପାଇଁ ବିପଦର ଘଣ୍ଟି ହୋଇପାରେ। ଖାସ୍ କରି ଜାପାନ ଏବେ ମଝି ଦରିଆରେ, ରୁଷିଆକୁ ନେଇ ନିଜର ଆଭିମୁଖ୍ୟକୁ ନ ବଦଳାଇ ସେ ଆଜି ରୁଷିଆଠୁ ଦୂରରେ, ଏପରିକି ଚୀନକୁ ଅଧିକ ଗୁରୁତ୍ୱ ଦେଉଛି ପୁତିନଙ୍କ ସରକାର। ଆଉ ଏହି ବିରାଟ ଯୁଦ୍ଧାଭ୍ୟାସ ସୂଚନା ଦେଉଛି ନିକଟତର ହେଉଛି ବେଜିଂ ଓ ମସ୍କୋ। ବିଶେଷଜ୍ଞଙ୍କ ମତରେ ଆରମ୍ଭ ହୋଇଛି ନୂଆ ଶୀତଳ ଯୁଦ୍ଧ।
ବେଜିଂକୁ ଟ୍ରମ୍ପଙ୍କ ଚେତାବନୀ ପରେ ରୁଷିଆର ହାତ ଧରିଛି ଚୀନ। ସେପଟେ ଚୀନ ଉପରେ ବାଣିଜ୍ୟିକ ପ୍ରତିବନ୍ଧକ ଲଗାଇବା ପରେ ଦୁଇଟି ଏସିଆନ୍ ସମିଟକୁ ଆସିବେନି ଟ୍ରମ୍ପ। ଚୀନ ମଧ୍ୟ ରୁଷିଆ ସହ ହାତ ମିଶାଇ ସାରା ବିଶ୍ୱକୁ କହିବାକୁ ଚାହୁଁଛି ଏବେ କେବଳ ରୁଷିଆ ତାଙ୍କ ପାଇଁ ବଡ଼ ବିପଦ ନୁହେଁ। ଉଭୟ ଚୀନ ଓ ରୁଷିଆ ଟାର୍ଗେଟରେ ଆମେରିକା ଓ ତା ନେତୃତ୍ୱରେ ଚାଲିଥିବା ପଶ୍ଚିମ ଦେଶଗୁଡ଼ିକର ସାମରିକ ସଂଗଠନ ନାଟୋ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଇତିହାସରେ ସବୁଠୁ ବଡ଼ ଏହି ସାମରିକ ଅଭ୍ୟାସ ଯାହାକୁ ନେଇ ଭାରତ ବି ଉଣାଧ କି ଚିନ୍ତିତ। ତେବେ ପଶ୍ଚିମ ଦେଶଗୁଡ଼ିକର ଚିନ୍ତା ସହ ସମାନ ନୁହେଁ ଭାରତର ଚିନ୍ତା। ଭାରତର ଚିନ୍ତା ପଛରେ ରହିଛି କିଛି ବିଶେଷ କାରଣ। ବୋଷ୍ଟକୁ ନେଇ ଭାରତର ଏ ଚିନ୍ତା କାହିଁକି, ଆସନ୍ତୁ ଜାଣିବା। ବୋଷ୍ଟକୁ ନେଇ ବିଶ୍ୱର ଚିନ୍ତା, ଭୋଷ୍ଟକୁ ନେଇ ନାଟେର ମୁଣ୍ଡ ବିନ୍ଧା, ଭୋଷ୍ଟକୁ ନେଇ ଅଶାନ୍ତ ଏସିଆ, ଆଉ ଭୋଷ୍ଟକୁ ନେଇ ଭାରତର ଚିନ୍ତା। ଏହା ପଛର କାରଣ କ'ଣ? ରୁଷିଆ ତ ଭାରତର ପାରମ୍ପରିକ ବନ୍ଧୁ, ତାହେଲେ ଏହାକୁ ନେଇ ଆମ ଦେଶ ଉଦ୍ବିଗ୍ନ କାହିଁକି? କାରଣ ଏଥିରେ ରୁଷିଆ ସହିତ ମିଳିତ ହୋଇଛି ଭାରତର ବଦମାସ ପଡ଼ୋଶୀ ଚୀନ। ଏହି ବୃହତ ସାମରିକ ଅଭ୍ୟାସରେ ସାଥୀ ହୋଇଛି ରୁଷିଆ ଓ ଭାରତର ପଡ଼ୋଶୀ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଭୋଷ୍ଟକ 2018ରେ ସାମିଲ ହୋଇଛନ୍ତି ପିପୁଲ୍ସ ଲିବରେସନ ଆର୍ମିର 3200 ସୈନିକ। ତାଛଡ଼ା ଚୀନ ବିମାନ ବାହିନୀର 30 ବିମାନ ରୁଷୀୟ ସେନା ସହ କରିବେ ମିଳିତ ଯୁଦ୍ଧାଭ୍ୟାସ। ଏହା ଭିତରେ ରହିଛି 24 ହେଲିକପ୍ଟର ଓ 3ଟି ଜେଟ୍। ଏଥିରେ ଆଣ୍ଟି ଏୟାରକ୍ରାଫ୍ଟ ପ୍ରଯୁକ୍ତି, ଲିଥାଲ ଆଣ୍ଟି ଏୟାରକ୍ରାଫ୍ଟ କ୍ୟାରିୟର ଓ ଆଣ୍ଟି ସବମରିନ୍ ଯୁଦ୍ଧ କୌଶଳର ଅଭ୍ୟାସ କରାଯିବ। ବର୍ତ୍ତମାନର ଯୁଦ୍ଧାଭ୍ୟାସ ସମୟରେ ପ୍ରକୃତ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରାଯିବ। ଏହାର ମୁକାବିଲା ଦିଗରେ ମିଳିତ ସେନା କିଭଳି ସଫଳ ହେଉଛି ତାର ପରୀକ୍ଷା କରାଯିବ। ପୁଣି ଇସ୍ଲାମୀୟ ମୌଳବାଦ ଦ୍ୱାରା ପ୍ରଭାବିତ ଉଭୟ ଦେଶର ବିଭିନ୍ନ ଅଞ୍ଚଳ, ତେଣୁ ସମ୍ଭାବ୍ୟ ଆକ୍ରମଣ ପରିସ୍ଥିତିରେ ଉଭୟ କିଭଳି ମିଳିତ ଭାବେ କାମ କରିବେ ସେ ନେଇ ଅଭ୍ୟାସ କରାଯିବ। ଏଥିରେ ଯେଉଁ ତ୍ରୁଟି ଜଣାପଡ଼ିବ ତାକୁ ସଂଶୋଧନ କରାଯିବ। କେବଳ ସେତିକି ନୁହେଁ, ଚୀନ ସାମରିକ ବିଭାଗ କହିଛି ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ସାମରିକ ସହଯୋଗ ଓ ସମନ୍ୱୟ ବଢ଼ିବ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ କହିଛନ୍ତି ଏହା ହେବ ଇତିହାସର ସର୍ବବୃହତ ସମରାଭ୍ୟାସ। ୟୁଏସ୍ଆର୍ ପତନ ପରେ ଆଧୁନିକ ରୁଷିଆର ଏହି ସବୁଠୁ ବଡ଼ ଯୁଦ୍ଧାଭ୍ୟାସରେ ରୁଷିଆର ସବୁଠୁ ବଡ଼ ସାଥୀ ହେଉଛି ୟୁଏସ୍ଆର୍ ଅମଳର ଶତ୍ରୁ ଚୀନ। କେବଳ ସାମରିକ ନୁହେଁ, ବର୍ତ୍ତମାନ ଚୀନ ଉପରେ ଆମେରିକାର ବାଣିଜ୍ୟିକ କଟକଣାକୁ ଦୃଷ୍ଟିରେ ରଖି ଉଭୟ ଦେଶ ବାଣିଜ୍ୟିକ ସମ୍ପର୍କ ମଧ୍ୟ ବଢ଼ାଇଛନ୍ତି। ରୁଷିଆ ହେଉଛି ଚୀନର 9 ସର୍ବବୃହତ ବାଣିଜ୍ୟିକ ସହଯୋଗୀ। ଚୀନକୁ ସର୍ବାଧିକ ତୈଳ ଯୋଗାଣକାରୀ ରାଷ୍ଟ୍ର ହେଉଛି ରୁଷିଆ। ତୈଳ ଯୋଗାଣ ଲାଗି ପୂର୍ବ ସାଇବେରିଆରୁ ଚୀନ ପର୍ଯ୍ୟନ୍ତ 3000 କିଲୋମିଟର ପାଇପଲାଇନ୍ ବିଛାଉଛି ଡ୍ରାଗନ। ଉଭୟ ଦେଶ ମଧ୍ୟରେ କମୁଛି ଦୂରତା, ଦିନକୁ ଦିନ ପଢ଼ୁଛି ବିଭିନ୍ନ କ୍ଷେତ୍ରରେ ସହଯୋଗ।
ଏହାକୁ ନେଇ ଭ୍ଲାଦିମିର ପୁତିନ କହିଛନ୍ତି, ଚୀନ ସହ ରୁଷିଆର ବିଶ୍ୱାସଯୋଗ୍ୟ ରାଜନୈତିକ ଓ ସାମରିକ ବନ୍ଧୁତ୍ୱ ରହିଛି। ସେହିପରି ଜିନପିଙ୍ଗ କହିଛନ୍ତି, ଆମ ବନ୍ଧୁତ୍ୱ ଦିନକୁ ଦିନ ଅଧିକ ସୁଦୃଢ଼ ହେଉଛି। ସେପଟେ ରୁଷିଆ ହେଉଛି ଭାରତର ପାରମ୍ପରିକ ବନ୍ଧୁ। ଭାରତର ସବୁଠୁ ବଡ଼ ସାମରିକ ଯୋଗାଣକାରୀ ହେଉଛି ରୁଷିଆ, ଆଉ ଡ୍ରାଗନ ସହ ଭାରତର ପାରମ୍ପରିକ ବନ୍ଧୁ ରୁଷିଆର ରାଜନୈତିକ ଓ ସାମରିକ ବନ୍ଧୁତା ଭାରତ ପାଇଁ ଶୁଭ ଲକ୍ଷଣ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସମରାଭ୍ୟାସ ବା ୱାର୍ ଗେମ୍ସ, ଯେଉଁଠି ତିଆରି କରାଯାଏ ଏକଦମ ଯୁଦ୍ଧର ସ୍ଥିତି, ଏଥିରେ ସେନାକୁ ପ୍ରଶିକ୍ଷଣ ଦେବା ଏବଂ ଯୁଦ୍ଧ ସ୍ଥିତିର ନିଜର ରଣନୀତିର ପ୍ରଭାବକୁ ପରୀକ୍ଷା କରାଯାଏ। ଏଥିରୁ ସ୍ପଷ୍ଟ ହୁଏ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ ଅଛି ଦେଶର ସେନା। କେବଳ ରୁଷିଆ ଚୀନ ନୁହେଁ, ଆମେରିକା ଭାରତ ଏବଂ ଅନ୍ୟ ଦେଶ ମଧ୍ୟ ଏଭଳି ମିଳିତ ଅଭ୍ୟାସ କରିଥାନ୍ତି। ତ ଚାଲନ୍ତୁ ଜାଣିବା କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ମିଳିତ ସମରାଭ୍ୟାସ ସମ୍ପର୍କରେ। ଅଷ୍ଟ୍ରେଲିଆ ଓ ଆମେରିକା ମଧ୍ୟରେ ସବୁଠୁ ବଡ଼ ସମରାଭ୍ୟାସ ଏକ୍ସରସାଇଜ୍ ତାଲିସ୍ମାନ ସବେର, ଖାସ କରି ସମୁଦ୍ରରେ ଯୁଦ୍ଧ କୌଶଳ ଉପରେ ଏଥିରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। 2017ରେ ହୋଇଥିବା ଏହି ସମରାଭ୍ୟାସରେ ଉଭୟ ଦେଶର ପ୍ରାୟ 33,000 ସୈନିକ ସାମିଲ ହୋଇଥିଲେ। 200 ଏୟାରକ୍ରାଫ୍ଟ, 20ରୁ ଅଧିକ ଯୁଦ୍ଧ ଜାହାଜ ଏଥିରେ ସମୁଦ୍ରରେ ଯୁଦ୍ଧନୀତିକୁ ପରଖିଥିଲେ। ଗୋଟିଏ ମାସ ଧରି ଚାଲିଥିଲା ଏହି ଅଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଚୀନର ବଢ଼ୁଥିବା ଆଧିପତ୍ୟ ବିରୋଧରେ ଏହା ଥିଲା ଦୁଇ ଦେଶର ସମରାଭ୍ୟାସ। 2005ରୁ ବିଭିନ୍ନ ସମୟରେ ଉଭୟ ଦେଶ ଏହି ଅଭ୍ୟାସ ଜାରି ରଖିଛନ୍ତି। 3 ଡିସେମ୍ବର 2010 ଜାପାନ ଓ ଆମେରିକା ମଧ୍ୟରେ ସବୁଠାରୁ ବଡ଼ ସାମରିକ ଅଭ୍ୟାସ କିନ୍ସୋ ଡ୍ରିଲ୍, ଯେଉଁଥିରେ ସାମିଲ ହୋଇଥିଲେ 34,000 ଜାପାନ ସେନା, 40 ୱାରସିପ୍, 250 ଏୟାରକ୍ରାଫ୍ଟ ଏଥିରେ ସାମିଲ ହୋଇଥିଲେ ଆମେରିକାର 10,000 ସୈନ୍ୟ, 20 ୱାରସିପ୍, 150 ଏୟାରକ୍ରାଫ୍ଟ। ଦକ୍ଷିଣ କୋରିଆ ଓ ଆମେରିକା ସମରାଭ୍ୟାସ, ଫୁଲିଗଲ, ଆକାଶ, ସ୍ଥଳ ଓ ଜଳ ଭାଗରେ ଦୁଇ ଦେଶର ଅଭ୍ୟାସ। ଏଥିରେ ସାମିଲ ହୋଇଥିଲେ ପ୍ରାୟ 24,000 ଆମେରିକୀୟ ସେନା, 3,00,000ରୁ ଅଧିକ କୋରୀୟ ସେନା, B-1, B-2, B-52 ପରି ବମ୍ବର, ସୁପରସୋନିକ F-35B, F-35C ନିଜର ଜଲୱା ଦେଖାଇଥିଲେ। ଏହା ଉପରେ ନଜର ରଖିଥିଲା ଉତ୍ତର କୋରିଆ, ଜାପାନ ଓ ଚୀନ। ଆମେରିକା, ଭାରତ ଓ ଜାପାନର ମିଳିତ ସମରାଭ୍ୟାସ ମାଲାବାର, 1992ରୁ ଆଜି ପର୍ଯ୍ୟନ୍ତ ଏହି ସମରାଭ୍ୟାସ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧାଭ୍ୟାସରେ ସାମିଲ ହୁଅନ୍ତି ଆମେରିକା, ଜାପାନ ଓ ଭାରତର ଅନେକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ। କୁହାଯାଏ ଏହି ମିଳିତ ସମରାଭ୍ୟାସ ଏସିଆରେ ଚୀନର ପ୍ରଭାବ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଗତ ମାଲାବାର ଏକ୍ସରସାଇଜ୍ ପାଇଁ
ଜାପାନ ନିଜର ସର୍ବବୃହତ୍ ଯୁଦ୍ଧପୋତ ଇଜୁମୋକୁ ନିୟୋଜିତ କରିଥିଲା। ଆମେରିକା ପକ୍ଷରୁ ରହିଥିଲା ଆମେରିକୀୟ ଯୁଦ୍ଧପୋତ ୟୁଏସ୍ଏସ୍ ନିର୍ମିତ କ୍ଷେପଣାସ୍ତ୍ର ବିଧ୍ୱଂସକ ପ୍ରିନ୍ସଟନ୍ ସୁପ୍ ଓ କିଟ୍। ସେହିପରି ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ସାମିଲ ହୋଇଥିଲା ଏହି ମିଳିତ ଯୁଦ୍ଧାଭ୍ୟାସରେ। ଯୁଦ୍ଧାସ୍ତ୍ର ବହନକାରୀ ବୁଡ଼ାଜାହାଜର ସମୂହ ପରିଚାଳନା, ମେରିଟାଇମ୍ ପାଟ୍ରୋଲିଂ, ଆଣ୍ଟି ସମରାଇନ୍ ୱାର୍ଫେୟାର, ସମୂହ ଯୁଦ୍ଧାଭ୍ୟାସ, ସୈନିକ ସମ୍ବନ୍ଧ ଓ ସହଯୋଗ ବୃଦ୍ଧି, ଏୟାର ଡିଫେନ୍ସ ଦିଗରେ ଏହି ସମରାଭ୍ୟାସ ଭାରତ ପାଇଁ ଲାଭଦାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅଭ୍ୟାସ ପୂର୍ବରେ କିନ୍ତୁ ଏହାର ପ୍ରଭାବ ପଶ୍ଚିମରେ। ରୁଷିଆର ଏହି ପୂର୍ବ ପ୍ରସ୍ତୁତିକୁ ନେଇ ପଶ୍ଚିମ ଜଗତରେ ଏବେଠୁ ଆରମ୍ଭ ହେଲାଣି ଆତଙ୍କ। ଏହାକୁ ନେଇ ଅନେକ ଆକଳନ ଆରମ୍ଭ ହେଲାଣି, ଏବେଠୁ ବୟାନବାଜି, ଏହାକୁ ନେଇ ଏବେଠୁ ସରଗରମ ହେଲାଣି ସାରା ବିଶ୍ୱର ରାଜନୀତି। ତେଣୁ ଏହାର ଜବାବରେ ହୁଏତ ଆଗାମୀ ଦିନରେ ବିଶ୍ୱରେ ବଢ଼ିପାରେ ସାମରିକ ପ୍ରତିଯୋଗିତା। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।